ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜି ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଆସି ଟିକେ ସଜ ହେବା ପାଇଁ ଲାଗିଗଲି। ଏବେ ମୁଁ ହେଇଗଲି ରେଡ଼ି। ତ ଆମର ଗୋଟେ ଛୋଟ ଦୋକାନ ଥିବାରୁ ଜଣେ ଆଈ ହେବେ, ସିଏ ଆସିଥିଲେ ଆଳୁ ନେବା ପାଇଁ। ତ ସେ ଫାଷ୍ଟ କହିଲେ, ଆଗ ମୋତେ ଆଳୁ ଦେଇଦେ, ତାପରେ ତୋ କାମ କରିବୁ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ତୁମେ ଏବେ ଆଳୁ ବାଛ। ତାଙ୍କ ସହିତ ଗୋଟେ କୁନି ଛୁଆ ବି ଆସିଥିଲା। ତ ସିଏ ଆଳୁ ବାଛୁଥିଲେ, ପରେ ମୋତେ ଆଣିକି ଦେଇଦେଲେ ଆଳୁ। ମୁଁ ତାଙ୍କୁ ଓଜନ କରି ଦେଇଦେଲି। ତାପରେ ସେ ନେଇକି ଯାଇସାରିଲା ପରେ ମୁଁ ଟିକେ ଦୋକାନ ଓଳେଇବାରେ ଲାଗିଗଲି, କାହିଁକିନା ଜାଣିଥିବେ, ପ୍ରଥମେ ଦୋକାନ ଖୋଲିଲେ ତାକୁ ଟିକେ ସଫା କରିବା ପାଇଁ ପଡ଼େ। ତ ମୁଁ ଟିକେ ଦୋକାନ ଓଳେଇବା ପାଇଁ ଲାଗି ପଡ଼ିଲି। ଦୋକାନ ଓଳେଇ ସାରି ଚାଲିଲି ମୁଁ ଚଉରା ସଫା କରିବା ପାଇଁ, କାହିଁକିନା ପହରଦିନ ବହୁତ ଜୋରସେ ପବନ ବର୍ଷା ହେଇଥିଲା, କାଲି ବି ବହୁତ ଜୋରସେ ପବନ ହେଇଥିଲା। ତ ଧୂଳି ଉଡ଼ିକି ମାନେ ଚଉରା ଉପରେ ପଡ଼ିକି ବର୍ଷାରେ ସେ କେମିତି ସବୁ ଚିଟା ଚିଟା ହେଇଯାଇଥିଲା। ତ ମୁଁ ତାକୁ ଟିକେ ପାଣି ଢାଳିକି ଭଲସେ ଟିକେ ହାତରେ ଏମିତି ଘଷି ସଫା କରିଦେଉଛି। ତ ମୁଁ ତାପରେ ଚଉରା ସଫା କରିବା ପାଇଁ ଲାଗିଛି। ମୋ ସ୍ୱାମୀ ବର୍ତ୍ତମାନ ନାହାନ୍ତି। ଆମର ପରିବା ଲଗାଯାଇଛି, ତ ସିଏ ପରିବା ନେଇ ଯାଇଛନ୍ତି। ତ ଦେଖନ୍ତୁ, ଏତେ ଜୋରସେ ମାନେ ପବନ ହେଇଛି ଯେ ଏତେ ଧୂଳି ହେଇଯାଇଛି ଯେ ତାଙ୍କୁ ମାନେ ଯେତେ ସଫା କଲା ବେଳକୁ ବି ସେ ସଫା ହେଉନି। ତ ତାକୁ ଟିକେ ହାତରେ ଭଲସେ ସଫା କରିବା ପାଇଁ ପଡ଼ୁଛି। ତ ମୁଁ ସଫା କରିକି ପାଣି ଗୁଡ଼ା କାଢ଼ିଦେଲି, କାହିଁକିନା ପାଣି ପୋଛିଦେଲେ ଚଉରାଟା ସଫା ହେଇଯିବ। ପୋଛିଦେଲି, ତାକୁ ଭଲ ଭାବରେ ପୋଛିଦେଲି। ତ ମୋର ଏବେ ଚଉରା ପୂଜା ସରିଲା। ମୁଁ ଏବେ ଚାଲିଲି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଆମ ଘର ପାଖରେ କୌଣସି ଘର ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି ନା? ତ ଆମ ବାଡ଼ିରେ ଆମେ କିଛି ଫୁଲ ଗଛ ଲଗେଇଛୁ। ଲୋକମାନେ ଏତେ ଅଭଦ୍ର ଯେ ସେ ଫୁଲ ବି ନେଇଯାଉଛନ୍ତି। ତ ମୋ ସ୍ୱାମୀ ବର୍ତ୍ତମାନ ଆସି ପହଞ୍ଚିଗଲେ। ତ ସିଏ ଆଜି ଆଣିଛନ୍ତି ମାଛ। ସିଏ ମୋତେ, ମୁଁ ଗାଧୋଇ ସାରିଛି ବୋଲି ସିଏ ମୋତେ ମାଛ ଦେଲେନି, ସିଏ ନେଇଗଲେ। ମୋ ପାଇଁ ବି ଫୁଲ ନେଇକି ଆସିଛନ୍ତି, ଆହୁରି ପନିପରିବା ଆଣିଛନ୍ତି। ଆଉ କ'ଣ ଆଣିଥିବେ ଦେଖିବା ଚାଲନ୍ତୁ। ଓ, ସିଏ ଆଜି ଇଟଲି, ଘୁଗୁନି ଆଉ ମିଠା ବି ନେଇକି ଆସିଛନ୍ତି। ତ ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେଲି। ସିଏ ବର୍ତ୍ତମାନ ଖୁସିରେ ଖାଉଛନ୍ତି। ଏମିତି ବ୍ଲଗ୍ ଦେଖିବା ପାଇଁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ